ଆଉ ଏଇ ଜାଗାରେ ଆମେ ପ୍ରତ୍ୟେକ ବର୍ଷରେ ଦୁଇ ଥର ଲେଖା ପୂଜା କରୁ। କିଛି ଆମର ତ ବହୁତ ଖର୍ଚ୍ଚ ନୁହଁ, ଖାଲି ଆମ ଅଳପଟ ରହିବେ ବୋଲିକି ଆମେ ଶାନ୍ତିରେ ରହୁ ବୋଲିକି ଜ୍ୱର ଦୁଃଖ ନ ହଉ। ଆମର କୋଇ ଭାଷାରେ ହେଲା ମାଟି ମା, ମାଟି ମାଙ୍କୁ ପୂଜା କର। ଇଏ ତ କହିଲେ କି ମାଟି ମାଙ୍କୁ ପୂଜା କରନ୍ତି, ତାଙ୍କର ଆଶା ତାଙ୍କ ଭରସାକୁ ନେଇକି ଆପଣ ମାନେ ବଞ୍ଚୁଛନ୍ତି, ତାଙ୍କ ଆଶୀର୍ବାଦକୁ ନେଇକି ବଞ୍ଚୁଛନ୍ତି। ଭାଇ ଗୋଟେ କଥା କହିଲେ କି ସରକାର ଆମ କଥା ବୁଝୁନାହାନ୍ତି, ଆମେ ଜଙ୍ଗଲରେ ରହିଛୁ। ସରକାର ତ ସମସ୍ତଙ୍କର, ସେ ତ ସମସ୍ତଙ୍କ କଥା ବୁଝୁଛନ୍ତି କହୁଛନ୍ତି। ଆମେ ସରକାରଙ୍କ ଠାରୁ କେତେ ତ ଆମେ ଦାବି କଲୁ ମାନ, ସେଇ ଦାବିଟା ଆମକୁ ଯେହେତୁ ଏଇ ମାଳୁଆ ଅଞ୍ଚଳ ମାନଙ୍କର କିଛି ଆସନ ଗ୍ରହଣ କିଛି କରୁନାହାନ୍ତି, କିମ୍ବା ସେଟା ମଧ୍ୟ ନିଷ୍ପତ୍ତି ନେଇପାରୁନାହାନ୍ତି। ଯେଉଁ ଦେବାଦେବୀ ମାନଙ୍କର ସେମାନଙ୍କର ମଧ୍ୟ ସ୍ଥାୟୀ ଅଛନ୍ତା, ସେ ସ୍ଥାୟୀ କେମିତି ଠାକୁରଙ୍କୁ ଆମେ ପୂଜା କରିବା, ସେ ତାଙ୍କର ପୂଜା ଠାକୁରଙ୍କୁ କ'ଣ ଦରକାର, ସେ ସରକାର ନିୟମରେ କ'ଣ ଅଛି, ସେ ସରକାରଙ୍କ ନିୟମରେ ମଧ୍ୟ ଆମେ ତାଙ୍କୁ ସରକାରଙ୍କ ପାଖକୁ ଯାଇକି ଆମେ ଦାବି ସେଟା କଲେ ବି ସେ ସରକାରଙ୍କୁ ଆମକୁ କିଛି ଦାବିଟା ପୂରଣ କରି ସରକାର ଦାବି ପୂରଣ କରୁନାହାନ୍ତି। ଭାଇ ଗୋଟେ କଥା କହିଲେ କି ଯେଉଁ ବ୍ରିଜ୍ ଆମେ କଥା ଆସୁଥିଲୁ, ଆମେ ବି ଯେତେବେଳେ ସେ ରାସ୍ତା ଦେଇକି ଆସୁଥିଲୁ ଆମକୁ ବି ଡର ଲାଗୁଥିଲା। ବର୍ଷା ଦିନରେ କେମିତି କ'ଣ କରୁଛ ସେ ବ୍ରିଜ୍କୁ ନେଇକି? ସେଇଟା ଆଗରୁ ଯେଉଁ ଆମେ ପାଣିରେ ପହଁର କରି ଯାଉଛୁ, ବର୍ତ୍ତମାନ ଆଜିକାଲି ପିଲାମାନେ ଗାଡ଼ି ମୋଟର ରଖିଦେଲେ, ତେଣିକି ଆଉ ନିଜେ କାଠରେ ବ୍ରିଜ୍ ତିଆରି କରିବା ପଡ଼ିଲା। କାଠରେ ବ୍ରିଜ୍ କିଏ ତିଆରି କରୁଛି? ଆମେ ନିଜେ ନିଜେ ତିଆରି କରୁଛୁ ନିଜେ। ଆଉ ତେଣିକି ଆଉ ସରକାର ଗ୍ରହଣ କଲାବେଳକୁ ଆମେ ନିଜେ ଚାଲିବା ପାଇଁ ଆଉ ଯିବା ପାଇଁ ବାଟ ନ ଅସୁବିଧା କଲେ ହବ କି? ଏବେ ବର୍ତ୍ତମାନ ବ୍ରିଜ୍ ହେଇଯାଉ ବୋଲେ ସରକାରଙ୍କର କିଛି ଦାବି ପୂର୍ଣ୍ଣ ହେଉନି। ଆଚ୍ଛା, କାଠ ବ୍ରିଜ୍ ଆପଣ ମାନେ ନିଜ ହାତରେ ତିଆରି କରିଛନ୍ତି, ଦାବି କରିଛନ୍ତି ବ୍ରିଜ୍ଟେ ତିଆରି ହଉ ବୋଲିକିରି? ଦାବି କଲେ ହେଲେ ଶୁଣୁନାହାନ୍ତି, କେଉଁ ଅଫିସର ହେଲେ ବି, ଏମଏଲ୍ଏ ହେଲେ ବି, ଏମପି ହେଲେ ବି, କିଏ ସେସବୁ ଶୁଣୁନାହାନ୍ତି। ଆମର ମଫସଲାରେ କନ୍ଧମାଳରେ ଏମିତି ସବୁ କେତେ ରାସ୍ତାଘାଟ ଏମିତି ଅଦଶାରେ ଆମେ ଚାଲି କରିଯାଉଛୁ, ଆଉ ଘାଟି ପାହାଡ଼ ଜଙ୍ଗଲରେ ଆମ ଏରିଆରେ ଯେଉଁଠି ସୁବିଧା ହେଉଛି ସେଠି ସେ ଗାଡ଼ି ମୋଟର ଆମେ ସବୁ 5 କିଲୋମିଟର ଯାଉଛୁ ରାସ୍ତା କରି, ତେଣିକି ଆମେ ବାହାରେ ଯିବା ଆସିବା କରୁଛୁ। ଏଇ ଯେଉଁ ନେତା ମନ୍ତ୍ରୀ କଥା କହିଲେ, ଗାଁରେ ସରପଞ୍ଚ ଥିବେ, ନେତା ମନ୍ତ୍ରୀ କିଏ ଆପଣଙ୍କର ଅଞ୍ଚଳର ନେତା ମନ୍ତ୍ରୀ କିଏ ଜାଣିଛନ୍ତି? ନାଇଁ, ଆପଣ କହୁଛନ୍ତି ଯେଉଁଟା, କିନ୍ତୁ ଆମ ଅଞ୍ଚଳରେ ଯେହେତୁ ମଧ୍ୟ ଗୋଟେ ଯେହେତୁ ସରପଞ୍ଚ ଗୋଟେ ନେତା, ଆମର ବିଡ଼ିଓ ଗୋଟେ ସବୁ ଗୋଟେ ନେତା, ଆଉ କଲେକ୍ଟର ଗୋଟେ ନେତା, ଏମିତି ସବୁ କେବେ ଶୁଣୁନାହାନ୍ତି। ଆଉ ଆଉ ଆମେ କ'ଣ କହିବୁ? ଏମ୍ ପି ଏମ୍ ଏଲ୍ କହିଲେ ହେଲେ ଆମର କ'ଣ ଶୁଣୁଛନ୍ତି ନା? ଆମେ କ'ଣ ଯେ ଇଏ କରିବୁ? ଭାଇ ଗାଁରେ ଯେତେବେଳେ ଆମ୍ବୁଲାନ୍ସ ପହଞ୍ଚି ପାରେନି, କେମିତି କ'ଣ ନେବା ଆଣିବା କେମିତି କ'ଣ କର? ହେଲେ ଭାଇନା, ଆପଣ ମୁଁ ଟିକେ କହୁଛି ବୋଇଲେ, ଆମ ଗାଁରେ ତ ବହୁତ ସୁବିଧାରେ ଆମେ ବହୁତ ଅଛୁ, ଆମକୁ ତ ନଦୀ ଘେରି କରିକି ରଖିଛି, ସେ ଭିତରେ ଆମେ କୁଆଡ଼େ ଯାଇପାରୁନୁ। ତାପରେ ଏଠେ ବର୍ଷା ହେଲେ କି ଏଠେ ଆମର ଯେଉଁଟା ଅସୁବିଧାରେ ପଡ଼ିଛୁ ସେ ଜିନିଷଟା ଆମ ପଟେ ଏକା ରହୁଛି, ଆଉ ଆମେ ସେପଟେ ଯାଇପାରୁନାହିଁ, ବର୍ଷା ହେଲେ ସେପଟକୁ ଯାଇପାରୁନାହିଁ। ସେଥିପାଇଁ ଆମେ ଗୋଟେ ଏଟା କାଠ ଗୋଟେ ଶଙ୍ଖ ଗୋଟେ କରିଛୁ, ସେ ଭିତରୁ ଆମେ ତାହିଁରେ ଉପରେ ପାଣି ବର୍ଷାକୁ ଆମେ ତଳେ ମାଡ଼ିକି କେମିତି ଯିବା, ସେଠି ଏକା କାଠ ପତ୍ର ଇଏ କରିକି ଆମେ ତା ଉପରେ ଚାଲିକି ଯିବା ବୋଲିକି ଆମେ ଚେଷ୍ଟା କରିକି ସେ କାମଟା ଆମେ କରିଛୁ। ଆପଣ ନିଜେ ସେ ବ୍ରିଜ୍ ତିଆରି କରିଛନ୍ତି ଗାଁ ଲୋକ ମିଶିକି, ନା କ'ଣ କେଉଁ ଫଣ୍ଡରୁ ପଇସା ଆସିଛି ନା କ'ଣ? ନା ନା ନା, ଆମେ ନିଜେ ଗ୍ରୁପ କରିକରି ଆମେ ଚାଲିପାରୁନାହିଁ, ନଦୀ ପହଁରି ଯାଇପାରୁନାହିଁ, ମା ମାନେ ଗର୍ଭବତୀ ମା ମାନେ ନେଇପାରୁ ନାହିଁ, ବା ରାଣ୍ଡି ଦୁଃଖୀ ମାନଙ୍କୁ ନେଇପାରୁ ନାହିଁ। ସେଥିପାଇଁ ଆମେ ଜଣେ ମା ଗର୍ଭବତୀ ମା ହଇରାଣ ହେଲେ ତାକୁ ଭୁଇ କରି ଆମେ ଦୁଇ ଜଣ ଭୁଇ କରି ସେ କାନିକୁ ନେଇଯାଉଛୁ, ସେ ରଖୁଛୁ। ତେଣୁ ଅସୁବିଧା ଯୋଗୁଁ ଆମେ ଗୋଟେ ଦୁଇଟା ୱାର୍ଡ ଆମେ ମିଶିକି ମିଟିଂ କରିକରି ଏଇଟା ଆମେ କଣ୍ଟ୍ରାକ୍ଟ ବନେଇଛୁ ଆମେ, କିନ୍ତୁ ଆମ ଗଭର୍ଣ୍ଣମେଣ୍ଟ ବି ଦିଆ ଦେଇନି ପଇସା, କିଛି ନା କିଛି ନା ଆମ ନିଜର ପଇସା ଖର୍ଚ୍ଚ କରି ଆମେ କାମ କରିଛୁ, ସେଇଟା ଶଙ୍କ ତିଆରି ଆମେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।